ହ୍ୟାଲୋ ଫ୍ରେଣ୍ଡସ୍, ଧର୍ମ ମାସ କାର୍ତ୍ତିକ ମାସ ପଞ୍ଚୁକ ପର୍ବ ଆରମ୍ଭ ହୋଇଯାଇଛି। ସକାଳୁ ମୁଁ ଆସିଛି ଆମ ଅଗଣାକୁ। ଦେଖେ ତ ଆଜି ମା ପଦ୍ମ ଫୁଲର ମୁରୁଜ ପକାଉଥିଲେ, ଯାହାକି ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ଏବଂ ପଦ୍ମ ଫୁଲ ହେଉଛି ପବିତ୍ରତା ଏବଂ ଶାନ୍ତିର ପ୍ରତୀକ। ଆଜି ଫ୍ରେଣ୍ଡସ୍, ଯେହେତୁ ପଞ୍ଚୁକ, କିଛି ସ୍ପେଶାଲ କରିବା। ସେଥିପାଇଁ ଫ୍ରେଣ୍ଡସ୍, ମା ଆଉ ମୁଁ ବନଉଛୁ ଆଜି କାକରା ପିଠା। ଆଉ ହଁ ଫ୍ରେଣ୍ଡସ୍, ଜାଣିଛନ୍ତି, ଏହି କାକରା ପିଠା ଜଗନ୍ନାଥଙ୍କ 56 ଭୋଗ ମଧ୍ୟରୁ ଅନ୍ୟତମ। ତେବେ ଚାଲନ୍ତୁ ଆରମ୍ଭ କରିବା। କଡ଼େଇରେ ଅଳ୍ପ ପାଣି ଦେଇ ଗୁଡ଼ ବା ଚିନି ପକାଇ ଭଲ ଭାବେ ଭାଜିବା। ଏବେ ଖଳି ତିଆରି କରିବା ପାଇଁ ଏକ ପାତ୍ରରେ ପାଣି, ଚିନି, ଗୁଡ଼, ଲୁଣ ଏବଂ ତେଲ ଦେଇ ଫୁଟେଇବା। ପାଣି ଫୁଟିଗଲା ପରେ ଧୀରେ ଧୀରେ ସୁଜି ବା ଅଟା ମିଶେଇ ଖଳି ରେଡି କରିବା। ସନ୍ଧ୍ୟା ହେଇଗଲାଣି। ମା ସନ୍ଧ୍ୟାର ଆଳତି କରିକି ଆଉଥରେ ଲାଗିଯାଇଛୁ ଆମେ ଆମ କାମରେ। ଖଳି ଥଣ୍ଡା ହେବା ପରେ ସେଥିରୁ ଛୋଟ ଛୋଟ ଗୁଳା କରି ପୁର ଭର୍ତ୍ତି କରି କାକରା ଆକାର ଦେବା। ଏବେ ଗରମ ତେଲ ବା ଘିଅରେ କାକରାକୁ ସୁନେଲି ରଙ୍ଗ ହେବା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପଞ୍ଚୁକ ସ୍ପେଶାଲ କାକରା ପିଠା ମା ଝିଅଙ୍କର ରେଡି। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ଆମେ ଆମ କାମ କରିବା ସମୟରେ କେମିତି ଦୁଃଖ ସୁଖ ହେଉଛୁ। ଆଣ୍ଡ ଫ୍ରେଣ୍ଡସ୍, ଏହା ହିଁ ଆମ ମା ଝିଅଙ୍କର ସମ୍ପର୍କର ସୁନ୍ଦରତା। Thanks for watching.